नमस्कार, गुड मॉर्निंग अर्गो सुपरफास्ट को स्वागत करछु। मुसपना आरंभ करबा आजिर खबर अभियान। प्रधानमंत्री को यूरोप गस्तर द्वितीय पर्याय आरंभ। जातिसंघर जलवायु संपर्कित सम्मेलनी रे जोगो देबाको स्कॉटलैंड रो ग्लासगो शहर रे पहुंचले प्रधानमंत्री नरेंद्र मोदी। ए गस्त समय रे जातिसंघर जलवायु संपर्कित अधिवेशन सीओपी 26 रे जोगो देबे मोदी। ए कार्यक्रम रे विश्वर प्राय 120 टी देशर राष्ट्र मुख्य माने जोगो देबे बोली जणा पडिछि। भारतर जलवायु कार्य योजना विषय रे एही शिखर सम्मेलनी को प्रधानमंत्री मोदी संबोधित करिवे। या परे ब्रिटिश प्रतिपक्ष बोरिस जॉनसन को सह मध्य प्रधानमंत्री को द्विपाक्षिक आलोचनार कार्यक्रम रहितबा सूचना मिलिछि। मोदी मोदी नारा रे कंपिला ग्लासगो। जाति संघर जलवायु संपर्कित सम्मेलन रे जोगो देबाकु जाइतबा प्रधानमंत्री को मोदी को ग्लासगो रे प्रवासी भारतीय माने भव्य स्वागत जणाइछंती। एयरपोर्ट रु जाई मोदी होटल रे पहुंचबा परे सेठारे उपस्थित प्रवासी भारतीय माने मोदी को देखी उत्साहित होइछंती। एही समय रे प्रधानमंत्री मध्य सेमानक सह आलोचना करथिबा देखबा को मिलछि। फर्स्ट टाइम मोदी जी कम टू स्कॉटलैंड एंड वी आर वेरी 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 एक्साइटेड अबाउट इट, लुकिंग फॉरवर्ड टू इट। Very happy to see him. Yeah, over excited. You can see on my face. बहुत ज़्यादा excited है। हम सभी एक ग्लासगो इंडियन ग्रुप को represent करते हैं जो ग्रुप ऑफ IT professionals हैं, और हम सभी यहाँ पे जो प्रवासी भारतीय हैं उन लोगों की मदद करते हैं। भारत से भी जो लोग आते हैं उनकी मदद करते हैं। चाहे कोविड में हम लोगों ने बहुत ज़्यादा मदद करी है, जो लोग स्ट्रगल थे, स्टूडेंट जो स्ट्रगल कर रहे थे। हमारा एक नारा है, भारत के बाहर भारत का निर्माण। आजिठ राज्य में लागू हेबो नवंबर मास गाइडलाइन। नवंबर पर गाइडलाइन जारी करछंती राज्य सरकार। तबे पूर्व मास भली नवंबर मास गाइडलाइन रे मध्य विशेष परिवर्तन होइनाही। एही गाइडलाइन डिसेंबर 31 पर्यंत बलबत्तर रहिबो। पौरांचल रे बलबत्तर रहिबो नाइट कर्फ्यू, राति 10 रु सकाळ 5टा जाय नाइट कर्फ्यू बलबत्तर रहिबो। सेबरी राज्य रे सप्ताहांत शटडाउन लागू हेबो नाही। सकाळ 5टा रु राति 10टा जाय सबु खुला रहिबो। सेपरी आगकु दीपावली कालीपूजा को लक्ष्य करी कटकणा जारी करा दिबो। कटकणा मानी पर्वपर्वाणी पालन करबाकु गाइडलाइन रे निर्देश दिया जायछि। बाण बिक्री और फुटाइबा उपरे स्वतंत्र नियमावली आसीबो बोली कह जायछि। यूपी रे दलीय बैठक रे प्रधानमंत्री को केंद्रमंत्री धर्मेंद्र प्रधान को प्रशंसा। मोदी को सरकार समय रे गरीब लोकों को सर्वाधिक गुरुत्व दिया जाउथबा कहिसेंती धर्मेंद्र। ब्रुज क्षेत्र रे मंडल अध्यक्ष एवं मंडल प्रभारी बैठक में जोग देते केन्द्रमंत्री। देश में चाषी हित उन्नति समर्पित मोदी सरकार। प्रधानमंत्री नरेंद्र मोदी सरकार समय रे गरीब लोकों को सर्वाधिक गुरुत्व दी एवं समस्त जनकल्याणकारी योजन सबुठ अधिक लाभ गरीब लोकों मिली। रविवार उत्तर प्रदेश हाथरस ठारे ब्रुज क्षेत्र में मंडल अध्यक्ष एवं मंडल प्रभारी बैठक में जोगद एक केन्द्रमंत्री धर्मेन्द्र प्रधान। पिछले कई चुनाव में उत्तर प्रदेश की आशीर्वाद प्राप्त करे, उसके कारण देश में तथा राज्य में हम सुशासन और सेवा करते आ रहे हैं। अगले साल प्रारंभ में उत्तर प्रदेश की विधानसभा की चुनाव होगा, पार्टी उसकी तैयारी में जुटी है। दो दिन पहले पार्टी की यशस्वी नेता देश के गृह मंत्री आदरणीय अमित शाह जी एक प्रकार से इस अभियान का लखनऊ से शुरुआत किया है। 4 करोड़ सदस्यों के आधार पे उत्तर प्रदेश में 50% से ज्यादा मत को भारतीय जनता पार्टी के पक्ष में इकट्ठा करना इसकी एक महत्वाकांक्षी कार्यक्रम पार्टी ने लिया है। समाज के सभी वर्गों को जोड़ते हुए एक कानून की व्यवस्था की राज और गरीब कल्याण ऐसे विषयों को आज हम स्थापित कर पाए हैं उसको समझ। 1971 मसीह पाकिस्तान उपरे भारतर विजय लाभर 50 वर्ष पूर्ति पालन करा जाउछि। एही उपलक्ष्य वीर जवान को प्रदर्शन लगी भुवनेश्वर विभिन्न स्थान में स्वर्णिम विजय मशाल परिक्रमा करुछि।
ଏହି କ୍ରମରେ ଏହି ସ୍ୱର୍ଣ୍ଣିମ ବିଜୟ ମଶାଲ ଆଜି ଭୁବନେଶ୍ୱରସ୍ଥିତ ସୈନିକ ସ୍କୁଲରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେଇ ସୈନିକ ସ୍କୁଲରେ ସକାଳ 9:00 ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅକ୍ଟୋବର 29ରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିବା ଏହି ବିଜୟ ମଶାଲ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହା ଭୁବନେଶ୍ୱର ଓ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନମାନଙ୍କ ଗୃହକୁ ବିଭିନ୍ନ ସମୟରେ ଯାତ୍ରା କରିବ। ଆଜିଠାରୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନୂତନ ମାର୍ଗଦର୍ଶିକା ଅନୁଯାୟୀ ଆଜିଠାରୁ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଯିବେ ଓ ମହାପ୍ରଭୁଙ୍କ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ତମାମ ଦର୍ଶନ ବ୍ୟବସ୍ଥା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ପୂର୍ବପରି ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ କେବଳ ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ ବ୍ୟବସ୍ଥା ହେଉଥିବାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗୁଥିଲା ଓ ପୁରୀବାସୀମାନେ ମଧ୍ୟ ସେହି ଲାଇନ୍ରେ ସାମିଲ ହୋଇଥିଲେ। କିନ୍ତୁ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ପରେ ଆଜିଠାରୁ ପୁରୀବାସୀଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ପଶ୍ଚିମ ଦ୍ୱାର ନିକଟରେ କିଓସ୍କର ବ୍ୟବସ୍ଥା ହୋଇଥିବା ବେଳେ ସ୍ଥାନୀୟ ଅଧିବାସୀମାନେ କୋଭିଡ୍ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ର ସହ ନିଜର ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଯାଉଛନ୍ତି। ଏବେ ପ୍ରଶାସନର ଏଭଳି ନୂଆ ଏସ୍ଓପିକୁ ସ୍ଥାନୀୟ ଅଧିକାରୀ ସ୍ୱାଗତ କରିଛନ୍ତି। ଦରଦାମ ବୃଦ୍ଧିକୁ ନେଇ ବିଜେଡିର ରଣହୁଙ୍କାର। ତୈଳ ଓ ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ ରାଜଭବନ ଆଗରେ ଧାରଣା ଦେଲା ବିଜେଡି। ବିଜେଡିର ବରିଷ୍ଠ ବିଧାୟକ ଓ ନେତାଙ୍କ ସହ ଶତାଧିକ କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ। ଲଗାତାର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବୋଝ ହେଉଥିବା ବିଜେଡି ନେତାମାନେ ପ୍ରତିକ୍ରିୟା ରଖିଥିଲେ। ପରେ ଏକ ପାଦ ଯାତ୍ରା ପରେ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ପ୍ରସଙ୍ଗ ଏହା ଉପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଏ ପ୍ରତିବାଦ ବିଜେଡି କେବଳ ରାଜନୈତିକ ଫାଇଦା ପାଇଁ କରୁଛି। ବିଜେଡି ପ୍ରଥମେ ସ୍ପଷ୍ଟ କରିବାର ଅଛି ସେ 21 ବର୍ଷ ଭିତରେ କେତୋଟି ଶୀତଳ ଭଣ୍ଡାର ନିର୍ମାଣ କରିଛି। ରାଜ୍ୟ ସରକାରଙ୍କ ଭୁଲ ପାଇଁ ଆଜି ରାଜ୍ୟରେ ପରିବାଦର ଆକାଶ ଛୁଆଁ ହୋଇଛି। ଏହାସହ ବିଜେଡି ଲୋକଙ୍କୁ ଭୁଆଁ ବୁଲାଉଛି। ତେବେ କଂଗ୍ରେସ ଦରଦାମ ବୃଦ୍ଧିକୁ ନେଇ ସବୁବେଳେ ପ୍ରତିବାଦ କରିଆସିଛି ଆଉ ଆଗକୁ ମଧ୍ୟ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜେପି ମଧ୍ୟ ବିଜେଡିକୁ ଟାର୍ଗେଟ କରିଛି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ନୂଆଦିଲ୍ଲୀ ପଟେଲ ଚୌକରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମମିତାଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି ସମ୍ବିତ ପାତ୍ର। ତାଙ୍କ ସହିତ ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେ କହିଛନ୍ତି। ବିଜେଡିର ଦରଦାମକୁ ଆନ୍ଦୋଳନ ପ୍ରସଙ୍ଗରେ ସମ୍ବିତ କହିଛନ୍ତି ଦରଦାମ ପ୍ରସଙ୍ଗ ମମିତା ମେହରଙ୍କୁ ନ୍ୟାୟ ଦେବା ସହିତ ସମ୍ମାନ ନୁହେଁ ବୋଲି କହିଛନ୍ତି ସମ୍ବିତ। ଆଜି ସକାଳ 6ରୁ ଦିନ 2ଟା ଯାଏଁ ବିଜେପି ପକ୍ଷରୁ 8 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣା ସହିତ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହର ମୃତ୍ୟୁ ଘଟଣାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୋବିନ୍ଦଙ୍କ ପତ୍ନୀଙ୍କୁ କ୍ଷତିପୂରଣ ଦେବା ସହିତ ସରକାରୀ ଚାକିରି ପ୍ରଦାନ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ସେହିପରି ମମିତା ମେହର ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ଆଜି ପୂର୍ବାହ୍ନ 11:00 ସମୟରେ ବିଜେପି ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଥିବାବେଳେ କେନ୍ଦୁଝରରେ ମଧ୍ୟ ମମିତା ମୃତ୍ୟୁ ଘଟଣା ଓ ଏବଂ ଅନ୍ୟ 3ଟି ଦାବିକୁ ନେଇ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଜଣାପଡ଼ିଛି। ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହେଉଛି। କେବଳ ବିରୋଧୀ ଦଳ ନୁହେଁ, ମମିତାଙ୍କୁ ନ୍ୟାୟ ମିଳୁ ବୋଲି ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରର ଜଣେ ଆର୍ଟିଷ୍ଟ ନିଜର ଆର୍ଟ ମାଧ୍ୟମରେ ମମିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ମମିତା ମେହରଙ୍କୁ ନ୍ୟାୟ ପ୍ରଦାନ ଦାବି, ନିରପେକ୍ଷ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରିଛି ଛାତ୍ର କଂଗ୍ରେସ।
ममिताଙ୍କ ନ୍ୟାୟ ଦାବିରେ ଜନ୍ତର ମନ୍ତର ଯିବାକୁ ସଜବାଜ ହେଉଛି ଦଳ। ଏହାସହ ନଭେମ୍ବର 6 ଓ 7 ତାରିଖରେ ଦୁଇ ଦିନ କାଳ ଅହରାତ୍ର ରାଜଭବନ ଆଗରେ ଧାରଣାରେ ବସିବ ପ୍ରଦେଶ ଯୁବ କଂଗ୍ରେସ। 8 ତାରିଖରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ। 9 ତାରିଖରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ଆବାସିକ କମିଶନରଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବ କଂଗ୍ରେସ। 10ରେ ଜନ୍ତର ମନ୍ତରରେ ବିକ୍ଷୋଭ ଓ ପ୍ରତିବାଦ କରାଯିବ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅମିତା ମେହରଙ୍କୁ ନ୍ୟାୟ ଦାବିରେ ବଢ଼ିବାରେ ଲାଗିଛି ଅସନ୍ତୋଷ, ସେପଟେ କୁହୁଳିବାରେ ଲାଗିଛି ରାଜନୈତିକ ଆକ୍ରୋଶ। ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛି ବିଜେପି। ମମିତା ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ନୀଳଗିରି ବିଜେପି ପକ୍ଷରୁ ନୀଳଗିରି ଥାନା ଘେରାଉ କରାଯାଇଥିଲା। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ଘଟଣା ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ଗୃହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ତୁରନ୍ତ ଗିରଫ ଦାବି ହୋଇଛି। ଏନେଇ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏଫ୍ଆଇଆର୍ ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ବାବୁ ସିଂ ସହ ମହିଳା ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ସାରା ଓଡ଼ିଶାର ଲୋକ ଭାବୁଛନ୍ତି ଯେ ନାଇଁ ମନ୍ତ୍ରୀ ଆଧାରରେ କୋଉଠି ନା କୋଉଠି ଅଭିଯୁକ୍ତ, ତାପରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଏବଂ ତାଙ୍କ ସାଙ୍ଗରେ ସେ ଅଞ୍ଚଳର କଲେକ୍ଟର, ସେ ଅଞ୍ଚଳର ଏସ୍ପି ଏକା ସାଙ୍ଗରେ ବୁଲିବା, ଏକ ଆସାମୀକୁ ପୁରା ଆସାମୀ ସାଙ୍ଗରେ ନିଜକୁ ସାମିଲ କଲା ଭଳିଆ ଲାଗୁଛି। ଓଡ଼ିଶାବାସୀ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ଦାବି ପରେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଥାନାରେ ମନ୍ତ୍ରୀଙ୍କ ନାଁରେ ଏକ ଏଫ୍ଆଇଆର୍ ଦାୟର କରିବାକୁ ଯାଉଛି। ଭୁବନେଶ୍ୱର ଶାଖା ତରଫରୁ ଆଜି ଏ କାର୍ଯ୍ୟକ୍ରମ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସବୁ ଥାନାରେ ଏଫ୍ଆଇଆର୍ ଦିଆଯିବ ଏବଂ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ମନ୍ତ୍ରୀ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଯେଉଁ ଆମର ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ, ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ପୁରା ଚାଲିବ। ଦୀପାବଳି ପରେ ଖୋଲିପାରେ ସ୍କୁଲ, ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏନେଇ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ପିଲାମାନଙ୍କ ମଧ୍ୟରେ ସ୍କୁଲ ଯିବା ପାଇଁ ଆଗ୍ରହ ସୃଷ୍ଟି ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପିଲାମାନଙ୍କ ପାଇଁ ଶିକ୍ଷା ସହ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ସୁରୁଖୁରୁରେ ଚାଲିଛି, ଅନ୍ୟ ଶ୍ରେଣୀଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ। ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ, ଚାରିଦିନିଆ କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ହୋଇଛନ୍ତି। ଫୁଲବାଣୀରୁ ଡାକ୍ତରୀ ଟିମ୍ ପହଞ୍ଚି ତାଙ୍କ ଚିକିତ୍ସା କରୁଛନ୍ତି। ମନ୍ତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ପୁଣି ହାରିଲା ଭାରତ। ବିରାଟ ବାହିନୀକୁ 8 ୱିକେଟ୍ରେ ହରାଇଲା କିୱି ଦଳ। ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ନ୍ୟୁଜିଲାଣ୍ଡ, ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଭଳି ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତୀୟ ଟିମ୍। 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 110 ରନ୍ ସଂଗ୍ରହ କରିଥିଲା ଦଳ। ଚମତ୍କାର ବୋଲିଂ କରି ଭାରତକୁ ସଙ୍କଟରେ ପକାଇଥିଲେ ସାଉଦି ଓ ବୋଲ୍ଟ, ମାତ୍ର ଭାରତୀୟ ବୋଲରମାନେ ସେତେଟା ପ୍ରଭାବୀ ବୋଲିଂ କରିପାରିନଥିଲେ। କେବଳ ବୁମ୍ରାଙ୍କୁ 2 ୱିକେଟ୍ ମିଳିଥିବା ବେଳେ ଅନ୍ୟ କୌଣସି ବୋଲର ୱିକେଟ୍ ନେବାରେ ସକ୍ଷମ ହୋଇପାରିନଥିଲେ। 14 ଓଭର 2 ବଲ୍ରେ ମାତ୍ର 2 ୱିକେଟ୍ ହରାଇ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ପରେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଖେଳିବାର ଆଶା ବଢ଼ିଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ବିଶେଷ ଟୁଡୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ, ରାଇରଙ୍ଗପୁର ସୁଜୁମି ଭବନଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହାସହ ରାଇରଙ୍ଗପୁର ଟାଉନ୍ରେ ଏକ ସାଂସଦ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ସାରସ୍କଣା ବିଧାୟକଙ୍କ ସହିତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏଠି ଆମର ଏସ୍ସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା, ସେଥିପାଇଁ ପୁଣି ଟିକେ ଏଠି ଆମେ ଆସିଲୁ ଏବଂ ଲଗାତାର ଇଏ କାର୍ଯ୍ୟକ୍ରମ ରହିବ। ମୋଟାମୋଟି ଡିସେମ୍ବର ସୁଦ୍ଧା ଯେଉଁ ଆମର ଉଦ୍ଦେଶ୍ୟ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଯେତେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲର ଯେଉଁ କାମ ଆରମ୍ଭ ହେବ, ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ଆମେ ମୋଟାମୋଟି ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ସେଇଥିପାଇଁ ଡେଲି କିଛି ନହେଲେ ବି 2-3 ଆମେ
ଏମିତି ଭୂମିପୂଜନ କରିବା ଏବଂ ତାକୁ ସାରିବା। खोर्धा टांगी रेंज निराकारपुर कॉलेज पड़िया निकटरे अघटन हाथी आक्रमण में विजय कुमार पट्टनायक मृत्यु घटी। ट्यूशन सारी फेरिबा बेले हाथी हावुड़े पड़ते विजय हाथी आक्रमण में घटनास्थल मृत्यु होती। कटक नियाली हलदी बसंत पेट्रोल पंप निकट में मर्मन्तुद सड़क दुर्घटना कार बाइक मुहांमुही धक्का होगा फल बाइक आरोही मृत्यु होती। मृतक पुरी गोप नागपुर अंचल सर्वेश्वर दास सर्वेश्वर को गुरुतर अवस्था नियाली गोष्ठी स्वास्थ्य केन्द्र में भर्ती करा सेठरे डाक्टरता मृत घोषणा करते। बालेश्वर सोर महिला महाविद्यालय वंदे मातरम कल्चरल आनुकूल्य मागणा चक्षु चिकित्सा शिविर अनुषित हो महात्मा गांधी चक्षु चिकित्सालय रासगोविंदपुर चिकित्सालय पक्ष चक्षु परीक्षा और मोतिया बिंदु ऑपरेशन 183 जन को चिन्हट कर शिविर में 500 अधिक वृद्ध वृद्धा चक्षु परीक्षा करने मागणा औषध देते। रंगामाठी महात्मा गांधी चक्षु चिकित्सालय द्वारा प्रेरणा आम एठे समस्त को मागणारे केमी चक्षु चिकित्सा हो पार सब गरीब गरवा जमी सुविधे मागणारे चक्षु परीक्षा करें मुक्तिया बिंदु अस्त्रोपचार करें। बड़बिल अबकारी विभाग पक्षर विभिन्न स्थान में अतर्कित चढ़ाऊ चढ़ाऊ बेले 347 लिटर मद जबत सह 8000 किलो पोच नष्ट करा जाई। घटना रे दुई जनों को गिरफ करी अबकारी विभाग। वर्तमान बुलेटिन रे समय होई आउ एक छोट ब्रेक रो। ब्रेक परे बुलेटिन को स्वागत। ओडिशा कला और क्रीडा शिक्षकों सांबादिक सम्मेलनी राज्य में 8 वर्ष धरी विभिन्न स्कूल रे प्राय 8000 अधिक क्रीडा और कला शिक्षक पार्ट टाइम शिक्षादान करछंती। एजाए राज्य सरकार सेमानंकु स्थायी निजुक्ति दे नथिबारु असंतोष प्रकाश करछंती शिक्षक। शिक्षक मानंकु सठिक भाव दरमा मध्य मिलूनाही जहाँ प्रश्न उठाइछंती महासंघर आवाहक चंद्रशेखर पाढ़ी। आगामी दिन में दाबी पूरण न आंदोलन को ओल्लवा को चेतावनी देती संघ। आम खाली एति कहूँ जो इनिशियल करागला कंट्राक्चुअल उच्छेद संशोधन करा से जो जहाँ 50% दरमा वर्धित करागला से हेल्थ इन्सुरांस जहाँ जहाँ लागू करागला आमे कौन सी सरकार कौन सी जहाँ भी पाइबा कथा आज पर्यंत कौन सी। महंगा पड़ा इंस्टाग्राम प्रेम नाबालिका झीर अश्लील और आपत्तिजनक वीडियो सोशल मीडिया रे वायरल करी बंधा हेले बिहार रो प्रकाश कुमार। अभियुक्त को गुजरात रु गिरफ करी कटक सीडीए फेस टू थाना पुलिस। इंस्टाग्राम रे चिन्ह जनापर व्हाट्सएप रे वीडियो कॉल रे नाबालिका सह कथा होते प्रकाश। इस समय अश्लील वीडियो करी नाबालिका परिवार लोक ब्लाकमेल करुथिले से कौन सी प्रकार इम्प्रेस एवं कर तार अंतरंग माने तार अश्लील वीडियो सहित वीडियो चैटिंग कला बेले व्हाट्सएप रे से रेकर्ड कर अजाणत नॉलेज नथिला सही वीडियो को परवर्ती मुहूर्त जो विक्टिम आउ ता सहित कांटेक्ट रखा चाहिले नहीं पढ़ार व्यस्त रे से वीडियो को यूज कर फैमिली मेम्बर जे कंप्लेनेंट अच्छा बापा। खोर्धा रोड ब्रह्मपुर रूट रे समस्त पैसेंजर ट्रेन चलाचल को नियमित करने को दावी। यहसह पूर्व भले स्वल्प मूल्य पैसेंजर ट्रेन रो दैनंदिन मासिकिया एवं त्रयमासिकिया टिकेट बिक्री पाई रेलयात्री संघ दावी करिछि। संघ पक्षर खोर्धा तापंग स्टेशन निकट में शांतिपूर्ण धारणा और विक्षोभ करा पर एक केन्द्र रेलमंत्री मुख्यमंत्री और खोर्धा रोड पूर्वतट रेल विभाग जेनेराल मैनेजर उद्देश्य तापंग स्टेशन मैनेजर को दावीपत्र प्रदान करा। केन्दुझर आनंदपुर उपखंड घसीपुरा मुख्य बजार में अरविंद भारत पेट्रोल पंप रे पेट्रोल बदल में बाहर पा जहाक नहीं प्रबल जन असंतोष देखाई। पेट्रोल बदल में पा बाहर पेट्रोल टांकी भितर लोकों मध्य चापा उत्तेजना सृष्टि होता। जस्ट 120 टकर तेल पकली देख ला बेलू पाने बैक शोरूम खुल
ଆଜ୍ଞା ଏଇ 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 ଟାଙ୍କିରେ ଘସିପୁରା ଟାଙ୍କିରେ ମୁଁ ଟାଙ୍କିରେ 210 ଟଙ୍କାର ତେଲ ପକେଇଲି। ଘସିପୁରା ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଗାଡ଼ିର ଷ୍ଟାର୍ଟ ବନ୍ଦ ଆଉ ମାରୁଛି ଷ୍ଟାର୍ଟ। କଟକ ମହାଙ୍ଗା ବ୍ଲକ ପୋଡ଼ା ମରେଇଠାରେ ବିଜେପିର ମିଶ୍ରଣ ପର୍ବ। ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ଶାହପୁର ପଞ୍ଚାୟତର 20ରୁ ଅଧିକ ପରିବାର ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି। ଅଗଷ୍ଟ 25ରେ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବ ଛିନ୍ନ ମସ୍ତା ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ସଫଳତା। ତୌମୂଳ ଗାଁର ପ୍ରଫୁଲ୍ଲ ପାତ୍ରଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା 280 ଗ୍ରାମ ରୂପା ମୁକୁଟ 8ଟି ରୂପା ଆଖି ସହିତ 1443 ଟଙ୍କା ଜବତ କରିଛି ପୋଲିସ। ଚୋରିରେ ସମ୍ପୃକ୍ତ ଅନ୍ୟ 4 ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଅବକାରୀ ବିଭାଗ ପଞ୍ଝାରେ ଧଳା ଜହର ବେପାରୀ। ମୟୂରଭଞ୍ଜ ଉଦଳା ଥାନା ଜୟଦା ଗାଁରୁ ଜଣେ ଧଳା ଜହର ବେପାରୀକୁ ଅବକାରୀ ବିଭାଗ ଗିରଫ କରିବା ସହିତ ତା ନିକଟରୁ 200,000 ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି। ଖୁଣ୍ଟା ଅବକାରୀ ବିଭାଗ ଏବଂ ସ୍ପେଶିଆଲ ସ୍କ୍ୱାଡ୍ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 1,00,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ତୁଳସୀପୁରଠାରେ 2 ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବାବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ନୟାଗଡ଼ ପୁରୁଣା ସହରର ମାନସ ମହାପାତ୍ର ହୋଇଥିବାବେଳେ ଅନ୍ୟ ଜଣେ ଲୁଣିସରା ଗାଁର ବେଣୁଧର ପ୍ରଧାନ। ସୁନ୍ଦରଗଡ଼ ହେମଗିରିରୁ ନାବାଳିକା ଅପହରଣ ଘଟଣା। ଭୁବନେଶ୍ୱରରୁ ନାବାଳିକାକୁ ଉଦ୍ଧାର କଲା ପୋଲିସ। ଅପହରଣକାରୀ ଗିରଫ। ନାବାଳିକା କନିକା ସାପ୍ତାହିକ ବଜାର ଯାଇଥିବାବେଳେ ଅପହରଣ କରି ବୋଲେରୋରେ ନେଇଯାଇଥିଲେ ଅପହରଣକାରୀ। ରାଉରକେଲା କୋଏଲ ନଦୀରେ ବୁଡ଼ି ନାବାଳକ ମୃତ। ମୃତ ସେକ୍ଟର ଅଞ୍ଚଳର 8ମ ଶ୍ରେଣୀର ଛାତ୍ର ବିବେକ ସାଙ୍ଗମାନଙ୍କ ସହ ନଦୀ ନିକଟକୁ ବୁଲିବାକୁ ଯାଇଥିବାବେଳେ ଘଟିଛି ଦୁର୍ଘଟଣା। ଝିରପାଣି ପୋଲିସ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ପରେ ମୃତଦେହକୁ ଉଦ୍ଧାର କରିଥିଲେ। କେନ୍ଦୁଝର ହାଟଡିହି ବ୍ଲକ ବିଦ୍ୟାଧରପୁର ସାଳନିଆ କେନାଲ ପାଣିରେ ଭାସିଗଲେ 2 ନାବାଳକ। ହାଟଡିହି ଅଗ୍ନିଶମ ବିଭାଗ ପକ୍ଷରୁ ଜଣଙ୍କୁ ଉଦ୍ଧାର କରାଯାଇଥିବାବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ନାବାଳକ ଜଣକ ପଦାରୁଖା ଗାଁର 14 ବର୍ଷର ଛାତ୍ର ହିମାଂଶୁ ରାଉତ। ଉଦ୍ଧାର କାର୍ଯ୍ୟରେ ଉଭୟ ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବିଭାଗର 2ଟି ଟିମ୍ ନିୟୋଜିତ ହୋଇଛନ୍ତି। ପୁରୀ ବଳଙ୍ଗା ଥାନା ଦେଉଳି ସାହିର ନାବାଳକ ରାଜେଶ ସେଠୀଙ୍କୁ ନିସ୍ତୁକ ମାଡ଼ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ଜାତିଆଣ ଆକ୍ଷେପ କରି ଗାଁର ଲାଲୁ ମହାନ୍ତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ମିଳିଛି ଧମକ। ଭୟରେ ଥାନାକୁ ନ ଯାଇ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ଦ୍ୱାରସ୍ଥ ହୋଇଛନ୍ତି ନାବାଳକଙ୍କ ପରିବାର। ତେବେ ନ୍ୟାୟ ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହାସଂଘ ସଭାପତି ବିଜୟ ସେଠୀ। ଭୁବନେଶ୍ୱର ଢମଣା ଛକ ନିକଟରେ ଖୋଲିଲା ୟୁନିସେକ୍ସ ସେଲୁନ୍ ଦ ଗ୍ୟାସେଟ୍ ଷ୍ଟୁଡିଓ। ପୁରୁଷ ଓ ମହିଳା ଓ ପିଲାଙ୍କ ପାଇଁ ଏହି ସେଲୁନ୍ରେ ସମସ୍ତ ବ୍ୟବସ୍ଥା ରହିଛି। ହେୟାର ସ୍ପା, ଫେସିଆଲ, ହେୟାର କଟ୍ ସହ ସମସ୍ତ ସୁବିଧା ଉପଲବ୍ଧ ରହିଛି। ସରକାରଙ୍କ କୋଭିଡ୍ କଟକଣା ମାନି ଏଠାରେ ସେବା ପ୍ରଦାନ କରାଯାଉଛି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।